ଆପଣଙ୍କୁ ଆଜି ଗୋଟିଏ ଡବଲ ମିନି କ୍ୱେଶ୍ଚିନ୍ କହୁଛି, ଯେଉଁଟା ଆପଣ ଶୁଣିଲା ମାନେ ଆଶ୍ଚର୍ଯ୍ୟ ହେବେ। କେଉଁ ଜିନିଷକୁ ପୁଅମାନେ କଲେ ଥକି ଯାଆନ୍ତି ଏବଂ ପୁଅମାନେ ତ ବନ୍ଧୁଗଣ ଥକିଥାନ୍ତି, କିନ୍ତୁ ଝିଅମାନେ କୁହନ୍ତି ଆହୁରି କର। କେଉଁ ଜିନିଷକୁ ବନ୍ଧୁଗଣ ପୁଅମାନେ କଲେ ଥକିଥାନ୍ତି, ଝିଅମାନେ କୁହନ୍ତି ଆହୁରି କର। ବନ୍ଧୁଗଣ ଏଇଟା କ'ଣ ଆପଣ ଜାଣିଛନ୍ତି? ବନ୍ଧୁ ଜାଣିନାହାନ୍ତି ଯଦି ଭିଡ଼ିଓଟା ଦେଖୁଛନ୍ତି ଉତ୍ତର ତ କହିବି, କିନ୍ତୁ ଭିଡ଼ିଓଟାକୁ ଲାଇକ୍ କମେଣ୍ଟ ସେୟାର କରନ୍ତୁ। ବନ୍ଧୁଗଣ ଏହାର ଆନ୍ସର୍ ହେଉଛି ସପିଂ। କେତେବେଳେ ଆପଣ ଜାଣିଥିବେ ଝିଅମାନଙ୍କୁ କରେଇ ନେଇଥିବେ, ତ ସେମାନେ ଆପଣ ଗାର୍ଲଫ୍ରେଣ୍ଡ କହିବେ ଯାହାକି ଯେତେ ପାରୁଛ କର। ବନ୍ଧୁଗଣ ଆପଣ କିଛି ଖରାପ ଭାବୁଥିଲେ କି? ଆଉ ଗୋଟେ ବନ୍ଧୁଗଣ କ୍ୱେଶ୍ଚିନ୍ ଅଛି, ଶରୀର କେଉଁ ଅଙ୍ଗରେ ଆଙ୍ଗୁଠି ପୁରେଇଲେ ପାଣି ବାହାରେ? ଶରୀର କେଉଁ ଅଙ୍ଗରେ ଆଙ୍ଗୁଠି ପୁରେଇଲେ ପାଣି ବାହାରେ? ବନ୍ଧୁଗଣ ଆପଣ କ'ଣ ଭାବୁଛନ୍ତି ଦେଖିଆ କହିଲେ? ଭାବୁଛନ୍ତି ଆଉ କିଛି? ନା ବନ୍ଧୁଗଣ ସେଇ ଭାବନ୍ତୁ ନାହିଁ, ଆଖିରେ ଯଦି ଆପଣ ଆଙ୍ଗୁଠି ପୁରେଇବେ ତ ପାଣି ନିହାତି ବନ୍ଧୁଗଣ ବାହାରିବ। ଧରିବାକୁ ଭଲ ଲାଗେ ତାପରେ କଷ୍ଟ ହୁଏ। କୁହ ସେ କିଏ? ଧରିବାକୁ ଭଲ ଲାଗେ କିନ୍ତୁ ତାପରେ କଷ୍ଟ ହୁଏ। ବନ୍ଧୁଗଣ ସେ କିଏ? ପୁଣି ଖରାପ ଭାବୁଛନ୍ତି ନା? ନା ବନ୍ଧୁଗଣ ଝାଡ଼ୁ। ଝାଡ଼ୁ ସଦାବେଳେ ଧରିବାକୁ ଭଲ କିନ୍ତୁ ଝାଡ଼ୁ କଲା ମାନେ କଷ୍ଟ ହେବ। ଆପଣଙ୍କୁ ଆଜି କ୍ୱେଶ୍ଚିନ୍ କେମିତି ଲାଗିଲା ବନ୍ଧୁଗଣ କମେଣ୍ଟରେ ଲେଖନ୍ତୁ ଏବଂ ଭିଡ଼ିଓଟାକୁ ଲାଇକ୍ କରନ୍ତୁ।